ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତରଫରୁ ଲକ୍ଷ୍ମଣ ନାୟକ ଖେଳ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି। କୋଷାଗୁମୁଡ଼ା ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସାହାଯ୍ୟ ପାଣ୍ଠିରୁ ଏକ ଡିଗ୍ରୀ କଲେଜ ସ୍ଥାପନ କରିବାକୁ ଅନୁମୋଦନ ଦେଇଥିବାକୁ ନେଇ 5D ସଚିବ ଭିକେ ପାଣ୍ଡିଆନ ସମସ୍ତଙ୍କୁ ଶୁଭେଚ୍ଛା ସହ ଭିସି ମାଧ୍ୟମରେ ଜଣାଇଥିଲେ। ଅତି ଶୀଘ୍ର ଆସନ୍ତା ବର୍ଷକୁ ଡିଗ୍ରୀ କଲେଜ ଆରମ୍ଭ କରିବାକୁ ନେଇ ଶ୍ରୀ ପାଣ୍ଡିଆନ କହିଥିଲେ। ଏଥିରେ କୋଷାଗୁମୁଡ଼ା ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଡାଳିମ୍ବ ମାଝୀ କୋଷାଗୁମୁଡ଼ା ବ୍ଲକର ଡାବୁଙ୍ଗା ନିର୍ବାଚନ ମଣ୍ଡଳୀର 15 ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ହିସାବରେ ପ୍ରାୟ 7,50,00,000 ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ। ସେହିଭଳି ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 11 ପଞ୍ଚାୟତ ପାଇଁ 5,50,00,000 ଟଙ୍କା ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ 5D ସଚିବଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ ଯେ କୋଷାଗୁମୁଡ଼ା ବ୍ଲକର ଡାବୁଙ୍ଗା ନିର୍ବାଚନ ମଣ୍ଡଳୀ ଓ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 26 ଉନ୍ନତି ଲାଗି 13 ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଆଶିଷ ତ୍ରିପାଠୀ, ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝି, ରାଜ୍ୟ ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ସରପଞ୍ଚ ଡାଳିମ୍ବ ମାଝି, ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ଦନାଇ ଭତ୍ରା, ରାମବତୀ ପୂଜାରୀ, ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ବକ୍ସି, ଯୁବ ସଭାପତି ସମାଜସେବୀ ହରିବନ୍ଧୁ ମାଝି, ସମିତି ସଭ୍ୟ ତ୍ରିଲୋଚନ ଧାକୋଡ଼, ଲକ୍ଷ୍ମଣ ପୂଜାରୀ ଓ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋଷାଗୁମୁଡ଼ା ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କୋଷାଗୁମୁଡ଼ା ବ୍ଲକର 26 ସରପଞ୍ଚଙ୍କ ସହ 3 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଆର୍ଏସ୍, ଜିଏସ୍, ଏମ୍ବିକେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ର, ସିଆର୍ପି, ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।